ଦେଖିଲ, ଇଏ କାହାର ଚିତ୍ର? ଇଏ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ। ଆଚ୍ଛା ପିଲାମାନେ, ଏମାନଙ୍କୁ ଆମେ କେଉଁଠି ଦେଖୁ? ନା, ଏମାନଙ୍କୁ ଆମେ ମନ୍ଦିରମାନଙ୍କରେ ଦେଖୁ। ଏ ମନ୍ଦିରମାନଙ୍କରେ ବିଭିନ୍ନ ଦେବାଦେବୀମାନେ ସବୁ ପୂଜା ପାଆନ୍ତି। ତୁମେମାନେ ଯାଇଥିବ ତୁମ ଘର ଲୋକଙ୍କ ସହିତ ମନ୍ଦିର, ସେଠି ଦେଖିଥିବ କେତେ ଦେବାଦେବୀ ସବୁ ପୂଜା କରୁଛନ୍ତି। ତାହେଲେ ଏମାନେ କେଉଁଠି ରୁହନ୍ତି? ନା, ଏମାନେ ରୁହନ୍ତି ମନ୍ଦିରରେ। ତାହେଲେ ଆମେ ଆଜି କାହା ବିଷୟରେ ପଢ଼ିବା? ନା, ଆମର ଉପାସନା ପୀଠ ବିଷୟରେ ଆମେ ପଢ଼ିବା। ଆମ ଭାରତରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିବା ଭଳି ଅନେକ ଭାଷାଭାଷୀ, ବେଶଭୂଷା ଓ ଅନେକ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ତେଣୁ ସମସ୍ତେ ନିଜ ନିଜର ଧର୍ମ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ତେଣୁ ଆମର ହେଉଛି କେଉଁ ଧର୍ମ? ଆମର ହେଉଛି ହିନ୍ଦୁ ଧର୍ମ। ତେଣୁ ଆମେମାନେ ପୂଜାପାଠ ଆଉ ପ୍ରାର୍ଥନା କରିବା ପାଇଁ କେଉଁଠିକି ଯିବା? ନା, ମନ୍ଦିରକୁ ଆମେମାନେ ଯିବା। ମନ୍ଦିରରେ ଆମ ହିନ୍ଦୁ ଧର୍ମର ବହୁତ ଠାକୁର ସବୁ ଥାଆନ୍ତି, ଯେମିତିକି ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ, ଶ୍ରୀରାମ, ହନୁମାନ, ଶ୍ରୀକୃଷ୍ଣ, ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ ଆଦି ଦେବାଦେବୀ ରୁହନ୍ତି। ଆମେ ସେମାନଙ୍କୁ ପୂଜା କରୁ, ଆରାଧନା କରୁ। କେଉଁଠିକି ଯାଉ ଆମେ? ନା, ମନ୍ଦିରକୁ ଆମେମାନେ ପୂଜାପୂଜି କରିବା ପାଇଁ ଯାଉ। ତାହେଲେ ଦେବାଦେବୀଙ୍କ ସହିତ ଆମ ହିନ୍ଦୁମାନେ ପଶୁପକ୍ଷୀ ଏବଂ ପ୍ରକୃତିକୁ ମଧ୍ୟ ପୂଜା କରିଥାନ୍ତି। ପଶୁପକ୍ଷୀ କହିଲେ କିଏ ସେ ପିଲାମାନେ? ନା, ଆମର ଗୃହପାଳିତ ପଶୁ ଗାଈ। ଆମେ ଗାଈକୁ ପୂଜା କରୁ। ଗାଈ ଦେହରେ ବହୁତ ଦେବାଦେବୀ ଅଛନ୍ତି, ତେଣୁ ଗାଈକୁ ଗୋମାତା ବୋଲି ବି କହନ୍ତି। ଗାଈ ହେଉଛି କ'ଣ? ଆମର ଗୋମାତା। ଏବଂ ପ୍ରକୃତିକୁ ମଧ୍ୟ ପୂଜା କରନ୍ତି। ପ୍ରକୃତି କହିଲେ ପିଲାମାନେ କ'ଣ? ନା, ସୂର୍ଯ୍ୟ, ଚନ୍ଦ୍ର, ପାହାଡ଼, ଇଏ ସବୁ, ଝରଣା, ନଦୀ, ଏସବୁ ପ୍ରକୃତିରେ ଯିବ। ତ ଏଗୁଡ଼ିକୁ ମଧ୍ୟ ଆମେମାନେ ପୂଜା କରୁ। ସେହିପରି ଆମର ପବିତ୍ର ଧର୍ମଗ୍ରନ୍ଥ ମଧ୍ୟ ହିନ୍ଦୁ ଧର୍ମର ଅଛି। ତାହେଲେ ପବିତ୍ର ଧର୍ମଗ୍ରନ୍ଥ କେଉଁ କେଉଁ ଗୁଡ଼ା? ନା, ବେଦ। ପିଲାମାନେ, ବେଦ ଚାରି ଭାଗରେ ବିଭକ୍ତ: ଋକ୍, ସାମ, ଯଜୁର୍, ଅଥର୍ବ। ଏ ଚାରୋଟି ବେଦ। ଏହା ସହିତ ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ, ମହାଭାରତ, ଉପନିଷଦ, ଇଏ ସବୁ ଆମ ହିନ୍ଦୁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ତୁମେମାନେ ସନ୍ଧ୍ୟାବେଳେ ପିଲାମାନେ ଭାଗବତ ସବୁ ଦେଖୁଥିବ, ତୁମ ଘରେ ମା ମାନେ ପଢ଼ୁଥିବେ, ତୁମେମାନେ ବି ପଢ଼ିବା ଅଭ୍ୟାସ କରିବ। ତାହେଲେ ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ିକର ମୁଁ ନାଁ କହିଲି ଏବଂ ଦେବାଦେବୀମାନଙ୍କର ନାଁ କହିଲି। ତାହେଲେ ତୁମେମାନେ ଏ ଦେବାଦେବୀଙ୍କ ନାଁ ଏବଂ ଧର୍ମଗ୍ରନ୍ଥ ଏସବୁ ମନେ ରଖିବ। ଧନ୍ୟବାଦ।